ବର୍ତ୍ତମାନ IPL 2023ର 16ତମ ସଂସ୍କରଣ ଶେଷ ହେବା ପରେ ଅନ୍ୟପଟେ ଭାରତୀୟ ମାଟିରେ ରଞ୍ଜି ଟ୍ରଫିର 7ତମ ସଂସ୍କରଣ ଆରମ୍ଭ ହୋଇଛି। ଗତକାଲି ରଞ୍ଜି ଟ୍ରଫିର 16ତମ ମ୍ୟାଚ୍ରେ ଏହି ଟୁର୍ଣ୍ଣାମେଣ୍ଟର ଏକ ମ୍ୟାଚ୍ରେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ଚୌକା ଛକା ବର୍ଷା କରିଦେଇଛନ୍ତି। ଏହି ମ୍ୟାଚ୍ରେ ଏହି ଇନିଂସ ଦେଖିବା ପରେ ଅନେକ ଖେଳାଳୀମାନେ ତାଙ୍କୁ ପ୍ରଶଂସା କରୁଛନ୍ତି। ଶୁଭ୍ରାଂଶୁ ସେନାପତିଙ୍କ ଏହି ଇନିଂସ ଦେଖି ଭାରତୀୟ ଦଳର ପୂର୍ବତନ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହବାଗ ସେ ଭାରତ ଟିମ୍ ପାଇଁ ଖେଳିବା ପାଇଁ ଅନୁରୋଧ କରୁଛନ୍ତି। ସେ କହିଛନ୍ତି ଯେ ଶୁଭ୍ରାଂଶୁ ସେନାପତିଙ୍କ ଏପରି ଇନିଂସ ଦେଖି ମୁଁ ଆକର୍ଷିତ ହୋଇଯାଇଛି। ସେ ଏମିତି ଆଗକୁ ବଢ଼ି ଚାଲନ୍ତି ବୋଲି ସେହବାଗ କହିଛନ୍ତି। ଏହି ମ୍ୟାଚ୍ଟି ହୋଇଥିଲା ଓଡ଼ିଶା ଓ କେରଳ ମଧ୍ୟରେ। ଏହି ମ୍ୟାଚ୍ରେ ଶୁଭ୍ରାଂଶୁ ସେନାପତି 84 ପରେ 127 ରନ୍ର ଇନିଂସ ଖେଳିଥିଲେ। ମଇଦାନର ଚତୁଃପାର୍ଶ୍ୱରେ ଚୌକା ଛକାର ବର୍ଷା କରିଦେଇଥିଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି।